ସାମାଚାର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସୀତା। ମମିତା ମେହର ହତ୍ୟା ମାମଲାରେ ତୀବ୍ର ହୋଇଛି ବିରୋଧୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବିଜେପି ଆନ୍ଦୋଳନ କରୁଥିବା ବେଳେ ମମିତାଙ୍କ ପରିବାରକୁ ଭେଟିଛି କଂଗ୍ରେସ ପ୍ରତିନିଧି ଦଳ। ଭୁବନେଶ୍ୱର ଡିସିପି ଅଫିସ ଘେରାଉ ବେଳେ ପୋଲିସ ଏହି ସହ ବିଜେପି କର୍ମୀଙ୍କର ଧସ୍ତାଧସ୍ତି ହୋଇଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବି ଓ ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବ ମୋର୍ଚ୍ଚା ଓ ଭୁବନେଶ୍ୱର ଜିଲ୍ଲା ବିଜେପିର କର୍ମୀମାନେ ଶୋଭାଯାତ୍ରାରେ ଆସି ଡିସିପିଙ୍କ ଅଫିସ ଘେରାଉ କରିଥିଲେ। ଏହି ସମୟରେ ପୋଲିସ ଓ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ଆନ୍ଦୋଳନକାରୀ ବିଜେପି କର୍ମୀଙ୍କୁ ସେଠାରୁ ଉଠାଇ ନେଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର କଟନାରେ ଥିବା ଘର ଓ ନିର୍ମାଣାଧୀନ ଘର ଉପରେ ତାଙ୍କର ଚଢ଼ାଉ ହୋଇଛି। ଖୋର୍ଦ୍ଧାରେ ଥିବା ଦୁଇ ମହଲା ପୈତୃକ ଘର ଡୁମଡୁମା ସାହିରେ ଥିବା ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାରେ ଥିବା ସାଉଥ୍ ସିଟି ବାର୍ ଉପରେ ଚଢ଼ାଉ କରାଯାଇଛି। ପାଞ୍ଚଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। ଏଥିରେ ଦୁଇ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ରହିଛନ୍ତି। ଭିଜିଲାନ୍ସ ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ପୂର୍ବରୁ ପ୍ରସନ୍ନ ବେହେରା ଚାକିରିରୁ ବହିଷ୍କୃତ ହୋଇଥିବା ସହ ଗିରଫ ହୋଇଛନ୍ତି। ବେଆଇନ ଭାବେ ବାର୍ ଚଳାଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମନୀଷ ହତ୍ୟା ମାମଲାରେ ଖୋଳତାଡ଼ ବେଳେ ଘଟଣାର ସାମ୍ନାକୁ ଆସିଥିଲା। ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର 250 ଏକର ଜାଗାରେ ତିଆରି ହୋଇଛି। 2019ରେ 1,46,60,000 ଟଙ୍କାରେ କିଣିଥିଲେ। ବର୍ତ୍ତମାନ ଏହାର ବଜାର ମୂଲ୍ୟ ଅଧିକ ହେବ। ସୋରୁମ୍ ଓ ବେସମେଣ୍ଟ 18,000 ସ୍କୋୟାର ଫୁଟରେ ଜାଗା ରହିଛି। ଏହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ସୋରୁମ୍ ଥିବା ଫର୍ଣ୍ଣିଚରର ଆକଳନ କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏକାମର କ୍ଷେତ୍ରରେ ମିଳିଛି ଆଉ ଏକ ମନ୍ଦିରର ସନ୍ଧାନ। ସୁକସରି ମନ୍ଦିର ପରିସର ବା ପାର୍ଶ୍ୱର ଏକ ମନ୍ଦିରରେ ଭଗ୍ନାବଶେଷ ମିଳିଛି। ଏସ୍ଆଇ ପକ୍ଷରୁ ଏହାର ଖନନ କାର୍ଯ୍ୟ ଚାଲି ରହିଛି। ପୂର୍ବରୁ ଜାନୁଆରୀରେ ଏଠାରେ ଅନେକ ଐତିହାସିକ ଓ ପୁରାତନ ମନ୍ଦିର ଥିବାର ଅନୁମାନ କରାଯାଇ ଖନନ କାର୍ଯ୍ୟ ଚାଲିଥିଲା। ସେତେବେଳେ ଖନନ ସମୟରେ ଅନେକ ବହୁ ମୂଲ୍ୟର ପଥର, ମନ୍ଦିର ମୁଖଶାଳା, କୂଅ ଇତ୍ୟାଦି ମିଳିଥିବା ଜଣାପଡ଼ିଥିଲା। ବର୍ଷା ପାଗକୁ ଦୃଷ୍ଟିରେ ରଖି କିଛି ଦିନ ହେଲା ଖନନ କାର୍ଯ୍ୟ ବନ୍ଦ ରହିଥିଲା। ହେଲେ ଏବେ ପୁଣି ଥରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 5 ବର୍ଷ ଧରି ଖାଲି ପଡ଼ିଛି 20,000 ଶିକ୍ଷକ ପୋଷ୍ଟ। ଏ ନେଇ କୌଣସି ନିଯୁକ୍ତି ମଧ୍ୟ 5 ବର୍ଷ ହେଲା ବାହାରି ନାହିଁ। 5 ବର୍ଷ ହେଲା ପିଲାମାନେ ସିଟି ବିଏଡ୍ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କୁ ଏ ଯାଏ ନିଯୁକ୍ତି ଦିଆନାହିଁ, ଯାହାଫଳରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ରାସ୍ତାରେ ଧାରଣା ଦେଇଛି। ଗତକାଲିଠାରୁ ପିଲାମାନେ ଧାରଣାରେ ବସି ରହିଛନ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନିଯୁକ୍ତି ଦେବା ଏବଂ 5 ବର୍ଷ ଧରି ବସି ରହିଥିବା ପିଲାଙ୍କୁ ନିଯୁକ୍ତି ଦିଆ ନ ଯାଇନଥିବାରୁ ସେମାନଙ୍କ ପାଇଁ ବୟସ ସୀମା ବୃଦ୍ଧି କରାଯାଇ 32ରୁ 42 କରାଯିବ ଏବଂ ଗ୍ରାମାଞ୍ଚଳରେ ବନ୍ଦ ରହିଥିବା ସମସ୍ତ ସରକାରୀ ବିଦ୍ୟାଳୟକୁ ଯଥାଶୀଘ୍ର ଖୋଲିବା ଯାଉ ବୋଲି ଦାବି କରି ଗତକାଲିଠାରୁ ଧାରଣାରେ ବସିଛନ୍ତି ପିଲାମାନେ। ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.in। ରହୁଛୁ, ନମସ୍କାର।